सुजने आहा सुना हो सुजने चलो चलो नो आहा आहा बुली बुली नोना मुंडो खाउची चकरो ए नोना मे पहुंचिले प्रहराजपुर आहा पुरी जिला अंचल रे पहुंचिले नोना हमकु साहा होइबो नील चक्र बाला नोना नील चक्र नोना ए इतलो ना आहा केडे बढ़िया गा हां सबुतो सच्चा सामला हां मंदिर मय हां नोना मंदिर मालिनी गाओ हेटी नोना केडे सुंदरिया मंदिर आगे रे किए बोइचंती कहिलो देखिया रामकृष्ण परमहंस रामकृष्ण परमहंस हाउ केन जानलो रामकृष्ण परमहंस दाढ़ी थबो जार दाढ़ी थबो हाउ सी हबो रामकृष्ण परमहंस हाउ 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 थाउ थाउ बुद्धि देखाना ताले कुलमणि दास 6 फुटिया रामकृष्ण परमहंस हेलाई से दाढ़ी रे रे ए सेनु हाउ सेनु ये किया आउ थरे देखो ई रे हो हे नोना मुंडिया मारिया नना आगे किए कुओ ये होचंती गोपबंधु दास हां उत्कलमणि गोपबंधु दास नना तांकरी जिला हां तांकरी माटी बामण घर रो पुओ हां सब अंचल रे हां सब मुलक रे पुरी जिला रे बुली बुली हां तांक प्रति सम्मान हां समस्त को सेवा देइचंती शेषरे कोन कहले नना कोन कहले मिसु मोर देह ए देश माटी रे देशवासी चली जाम तू पिठी रे देशर स्वराजे पथे जेते गाडो पुरु कहीं पड़ी मोर मांस हाडो चलो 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 इरे नोना ओ हे गा भाई माने हे कुनी पिला माने सब दे हेती फुलमाल धले ये नोना के केमिति केमिति लागुची ये कोन आम बेस हो नोना इरे आना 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 हे पकई दियो आगो फुल हार दिया पकई दियो कथा तापर कथा बा स्वागत जनईले कहले स्वागत जनईले छाड़ू किए ये दिज तो माल पिंधे माल दे दिज सहित भल्ले कथा भल्ले कथान पिंधे किए बेस कर पचारे कौन भावुच दीटा देख पुओ ये ठिया हुआ तम सांगे आम कथबार्ता ठिया हुए बेस किए कला मोरी शत्रु या आ तेमे तो सब आड़े नाटो लगेल रो इरे नन्ना हां ई कहउछन किए करछि बेस नन्ना नन्ना ब्राह्मण शासन पिला हां नन्ना को डाकिबे नन्ना अर्थ बापा इरे भाईना अर्थ भाई एंति केते कथा नन्ना इरे ताको बापा करिकि पठाइ छी हां देखिले हम व्यापार माइले बापा को नाम कोनो नारायण महापात्र मां को नाम संगीता महापात्र घर भराजपुर पढुछ षष्ठ पढुछ पुनी आर को धरिकि बाहरछ ए नन्ना हाँ ये व्रत घरिया गामुछा दीटा पिंधि व्रत घर गामुछा ये हूँ एक छता धरे पठे नना पढ़ुआष्टमी छता हई रे पुआ माने खाली एमती सज हो बुलुच ना आम भाया दान भी मगुच स्वागत स्वागत गोटे गांडा पशु दीटा बाछुरी जी चार बापा कि चेक करना कुनि कुनि पिला गुरा ठाकुर धन ना कौन दिनेश त्रिपाठी बयस बापा ना धनंजय त्रिपाठी पढ़ुच कौ श्रेणी रे षष्ठ श्रेणी कौ स्कूल रे बानंबर उच्च प्राथमिक विद्यालय बानंबर उच्च प्राथमिक विद्यालय षष्ठ श्रेणी पिला नना पिला सुनो अच्छा तम बोंकर भाई कौन हबे तमरो मम ए बयस रे ये धर्म वेश धरिच भारी खुशी लागिला संस्कृति संपन्न गान नना किंतु पिला किंतु पाठ छाड़िबोनी पाठ पढ़िबो एउठी जीवो ए वेश खोलिबो पाठ बही धरी बचिव पाठ साठ समस्ते जगिबो मन रहिला हौ ये गुआ को नियो साहित्य रखिबो हैला एबे ठु जाई कि पाठ पढ़िबो तमे दि जण दि कुनी नना प्रार्थना चैनल परिवार तरफरु कुनी कुनी सदस्य हे नन्ना हो ओ हेटी देखो मंदिरटा दिसुची रे भारी पुरुणा मंदिर भलिया लागुच हैं हां जिबा टिके दि दर्शन करिया चल चल कोन सेठी हेटी टिके देखिया जय जगन्नाथ ओहो जय जगन्नाथ जय जगन्नाथ जय जगन्नाथ जय जगन्नाथ जय जगन्नाथ ए इति नन्ना माने छिडाइ छथि मुंडिया मारिया हेटी नन्ना ओहो ओहो जाइलो नन्ना से भाई ना कहले ये होचंदि स्वयं धबलेश्वर हां आ गुटा ना होची बानंबर बानंबर गांर इष्ट देवता हो भाई देखो धाड़ी धाड़ी हेई ब्राह्मण देवता माने छिया आइ नन्ना माने छिडा आइ नन्ना हो जेते आड़े वेशभूषा देखिबो ये पूरी वेशभूषा सबटू छाड़िबो नन्ना गोटाए मनुष हो गंडाई छोटा गामुचा से भाई कर केईटा गामुचा देखले नन्ना देखुना एईठी गोटा नन्ना किन देखा हां वाह आ बड़ो बढ़िया नन्ना ये बीरा पानिया निसन नन्ना
ଶିବଲିଙ୍ଗ କଳସ ଟିକିରି ପଡିଛି କଣ ସେଟା ଭଲ କଥା ପଦେ ହୁଅନ୍ତୁ ଆଜ୍ଞା ଆଇଲେ ଆଇଲେ ଟିକେ ଇଆଡେ ଆମେ କଥା ହେଇଯିବା ଏଇ ମଉସା ସାଙ୍ଗରେ ଆଗ କଥା ହବା ଆଜ୍ଞା ନା କଣ ଉଦୟନାଥ ମହାପାତ୍ର ବୟସ କେତେ ହେଲାଣି 77 ଏଇ ଗାଁରେ ରହିଛନ୍ତି କେତେ ବର୍ଷ ଗାଁରେ ପିଲାଦିନେ ରହିଥିଲି 20 ବର୍ଷ ଖଣ୍ଡେ ତାପରେ ପଳେଇଲେ ବାହାରକୁ ବାହାରକୁ ଗଲେ ବାହାରେ ପାଠ ପଢ଼ିଲି ଚାକିରି କଲି ମଝିରେ ମଝିରେ କରିଥିଲେ ଚାକିରି ଭୁବନେଶ୍ୱର କରିଥିଲି ଏଠି ବାଲିମେଳାରେ କରିଥିଲି ଜୁନିୟର ଇଞ୍ଜିନିୟର ଥିଲି ଆସିଷ୍ଟାଣ୍ଟ ହେଇଥିଲି ପିଏଚ୍ଡି ନା ଇରିଗେସନ୍ ସେଚ ସଦନ ଜଳସେଚନ ସେଚ୍ଛସଦନ ଆଜ୍ଞା ଏଇ ଗାଁରେ 20 ବର୍ଷ ଆପଣଙ୍କର ବିତିଛି ଆପଣଙ୍କ ଗାଁ ନାଁ ପ୍ରହରାଜପୁର ପ୍ରହରାଜପୁର ଗାଁରେ ଆପଣଙ୍କ ଶୈଶବ କେମିତି ବିତିଥିଲା କୁହନ୍ତୁ ପିଲାଦିନ ପିଲାଦିନ ବେଶ ଅନ୍ଧକାର ଯୋଉ କହନ୍ତି ବା ଇଏରେ ସେ ଅନ୍ଧକାର ଥିଲା ଯଦିଓ କିନ୍ତୁ ବହୁତ ଉତ୍ସାହଜନକ ଥିଲା ଗାଁର ପରିବେଶ କେମିତି ଗଛ ବୃଥ ଏମିତି କ'ଣ ବହୁତ ଭର୍ତ୍ତି ହେଇକି ଥିଲା ଗଛ ଗଛ କିନ୍ତୁ ସେତେବେଳେ ମଧ୍ୟ ସାଂସ୍କୃତିକ ଇଏଟା ବେଶୀ ଭଲ ଥିଲା ହଁ ପିଲା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସଙ୍ଗୀତ ଚର୍ଚ୍ଚା କରୁଥିଲେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ ଡ୍ରାମା ହୁଏ ଗୋଟେ ନିହାତି କର୍ମ ଡ୍ରାମା କରେ ସେତେବେଳେ କୋଉ କୋଉ ନାଟକ ସବୁ ହୁଏ ଭାତ ହେଇଛି ଏଠି କାଳୀଚରଣ ପଟ୍ଟନାୟକ କବିଚନ୍ଦ୍ର କାଳୀଚରଣଙ୍କ ଭାତ ପୁଣି ଭାତ ପୁଣି ହେଇଛି ସ୍ୱାଧୀନତାର ଠିକ ପରେ ପରେ ଏବଂ ଆମ ଅଞ୍ଚଳ ସବୁଠୁ ବଡ଼ କଥାଟା ହେଉଛି ଯେ ଯେତେବେଳେ ଝିଅ ପିଲାମାନେ କେହି ନାଟକର ଶୁଣୁନଥିଲେ ପୁଣି ବ୍ରାହ୍ମଣ ଶାସନ କୌଣସି ଝିଅ ଯିବାକୁ ସାହସ କରୁନଥିଲେ ସେତେବେଳେ ଭାତ ଡ୍ରାମାରେ ଆମର ଗାଁରୁ ଗୋଟେ ଝିଅ ପାର୍ଟ କରୁଥିଲା ଏବଂ ସେ ପ୍ରଚାରଟା ଏତେ ଜୋର ହେଲା ସେ ଏବେ ମାଗିନାହାନ୍ତି ତାଙ୍କ ନା ମାଗିନାନି ଆଜ୍ଞା ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏମିତି ଗାଁ ବି ଆମକୁ ମିଳେ ଯୋଉ ଗାଁରେ ସ୍ୱାଧୀନତା ପରେ ପରେ ଗୋଟିଏ ଝିଅ ପୁଣି ବ୍ରାହ୍ମଣ ଶାସନର ଝିଅ ଘରର ପରଦାକୁ ଆଡ଼େଇ ମଞ୍ଚରେ ଠିଆ ହେଇଛି ଲୋକଙ୍କୁ ମନୋରଞ୍ଜନ ଦେଇଛି ଆମେ ଆଜି ମହିଳା ସଶକ୍ତିକରଣର କଥା କହୁଛେ ଏ ଗାଁ ସ୍ୱାଧୀନତା ପରେ ପରେ ଦେଖିଛି ଏହା ଏତେ ଜୋରରେ ପ୍ରଚାର ହେଲା ଯାହାଫଳରେ କି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ର ଆପଣଙ୍କର ବାବି ପିର ଏମାନେ ସବୁ ସେତେବେଳେ ଯେତେବେଳେ ମଣିମାଳାକୁ ନିମାପଡ଼ାରୁ ସଂଗ୍ରହ କରି କରୁଥିଲେ ସେତେବେଳେ ଆମ ଗାଁରୁ ଏମିତି ଷ୍ଟେସନରୁ ଓହ୍ଲେଇକରି ଆସିକରି ଏ ଗାଁରେ ପଚାରିଲେ କହିଲେ ଆପଣଙ୍କ ଗାଁର ଝିଅ ପିଲାମାନେ ନବୁ ଆମେ ଡ୍ରାମା କରିବା ପାଇଁ ଦି ତିନି ଜଣ ପିଲାଙ୍କ ଆମେ ସେତେବେଳେ ଛୋଟ ଛୋଟ ପିଲା ସେତେବେଳେ ଦେଖିଲୁ ଆମେ ଝିଅ ପିଲାମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି ସେମାନେ ସବୁ ହଁ ହାଁ କଲେ କିନ୍ତୁ କେହି ଛାଡ଼ିଲେନି ଆ ପିଲା କେହି ରାଜି ହେଲେ କେମିତି ନନା ଛାଡ଼ିବେ ସଂସ୍କାରବାଦୀ ବୁଝିଲ ପୁଣି ନନା ସୁରକ୍ଷାର କଥା ଅଛି କୋଉ ବାପା ମା ଛାଡ଼ିବ ବ୍ରାହ୍ମଣ ଶାସନ ଗାଁ ଆଚ୍ଛା ଆଉ ଗୋଟେ କଥା ଏତେ ଏଇ କଥା ତ ବଢିଆ କହିଲେ ଗାଁର ଲୋକମାନଙ୍କର ବୃତ୍ତି ସେତେବେଳେ କଣ ଥିଲା ବୃତ୍ତି ଥିଲା ଚାଷ ନାଇଁ ଚାଷ ଥିଲା ବାକି କିଛି ଲୋକ ଏ ଯୋଉ ବାହାରକୁ ଯାଆନ୍ତି ସେମାନେ ସବୁ ଏଇ ଯୋଉ ଯାତ୍ରୀ ବ୍ୟବସାୟ କରନ୍ତି ଏଇ ଯୋଉ ଜଗନ୍ନାଥଙ୍କର ଯାତ୍ରୀ ବ୍ୟବସାୟ ଆଚ୍ଛା ଆଉ ଗୋଟେ କଥା ଶାସନ ଗାଁରେ କେବଳ ବ୍ରାହ୍ମଣ ନା ଆଉ କିଏ ଅଛନ୍ତି ନାଇଁ ଶାସନରେ କେବଳ ବ୍ରାହ୍ମଣ ମାନେ ଅନ୍ୟ ଗାଁ ପଡ଼ା ଗାଁରେ ଅଲଗା ଆସିବ ଏଥିରେ କେବଳ 60 ଘର ଥିଲେ ବ୍ରାହ୍ମଣ ଏ ଯୋଉ ରାଜାଙ୍କର ପ୍ରତିଷ୍ଠିତ ଗାଁ ଇଏ ସେ ପୁରୀ ରଜାଙ୍କର ଏବଂ ୟାକୁ ତାଙ୍କର ରାଜଗୁରୁ ଯିଏ ଥିଲେ ଜଟି ପ୍ରହରାଜ ବୋଲି ତାଙ୍କୁ ସେ କହିଥିଲେ ଯେ ସେ କହିଲେ ଯେ ମୋତେ ଖଣ୍ଡେ ଗାଁ ଦିଅନ୍ତୁ ଘର ଦିଅନ୍ତୁ ସେ ତାର ମାଗିଲେ ଯେ ମୋତେ ଗୋଟେ ଜାଗା ଦିଅନ୍ତୁ ତାହେଲେ ସେ ଜାଗା ମାଗିଲେ ଏଇଭଳି ଭାବରେ ଯେ କହିଲେ ତୁମେ ଖୋଜିକରି କୁହ କେତେବେଳେ ସେ କହିଲେ ଯେ ଆମେ ଏଇଠୁ ପୁରୀ ଯେତିକି ହେବ ଖୋର୍ଦ୍ଧା ଯେତିକି ହେବ ଏବଂ ଭୁବନେଶ୍ୱର ସେତିକି ହେବ ଆପଣ ଦେଖନ୍ତୁ ଅଜବର କଥା ତାପରେ ସେ ଯେତେବେଳେ ତାଙ୍କର ଅମିନ ପଠେଇକି ଦେଖିଲେ ଏ ଜାଗାଟା ପାଲା ଏଇଟା 30 କିଲୋମିଟର ମଝିରେ ପଡ଼ିଲା ଖୋର୍ଦ୍ଧାକୁ ଯେତେ ଏଠିକି ସେତେ ପୁରୀକି ସେତେ ବୁଝିପାରିଲେ ତ୍ରିଭୁଜର କେନ୍ଦ୍ରରେ ଏବଂ ସେତେବେଳେ ଦେଖାଗଲା ଯେ ଏଠି ଜଣେ ମୁସଲମାନ ତା ନାଁ ହେଉଛି ଗିରିମିଆ ଗିରିମିଆ ତେଣୁ ତା ନାଁ ଅନୁସାରେ ଗାଁ ନାଁ ମଧ୍ୟ ଥିଲେ ଗିରିମା ଗିରିମା ଥିଲା ଆମକୁ ପିଲାଦିନେ ମଧ୍ୟ ଯେତେବେଳେ ଆମେ ଯାଇକରି ବାହାରେ ଯାଇ ପରିଚୟ ଦେଉଥିଲୁ ଯେ ଆମ ଘର ହେଉଛି ପ୍ରହରାଜପୁର ବୋଲି ସେତେବେଳେ ଲୋକେ ବୁଝିପାରନ୍ତିନି କହନ୍ତି ପ୍ରହରାଜପୁର କେଉଁଠି ସେଟା ଗିରିମା ତମେ କହୁନ ଗିରିମା ପ୍ରହରାଜପୁର ଭୌଗୋଳିକ ପରିଚୟ ବି ମାଟିର କେମିତି ବଦଳେ ଆଚ୍ଛା ହଉ ସେ କିନ୍ତୁ ଦେଖିଲେ ରଜା କହିଲେ କହିଲେ ଠିକ୍ ଅଛି ତାକୁ ଆମେ ବାହାର କରିଦେବା ବାହାର କରି ତାକୁ ନେଇକରି ଆପଣ ଦେଖିଥିବେ ଏଠୁ ଦାନ ଗୋହିରି ଥରେ ଯାଇଥିଲେ ସେଇ ପାଖ ଗାଁ ଯାଇଥିଲେ ସେ ପୋଖରୀ ପାଣିରେ ଗାଧେଇଥିଲେ
ସେ ତାର କଲାପରେ ରଜାଙ୍କର ପ୍ରତିଷ୍ଠିତ ଗାଁ ହିସାବରେ ସେ ତାଙ୍କର ଏଠି ବ୍ରାହ୍ମଣ ବସାଇଲେ, ତାପରେ ରାଜାଙ୍କର ଯେଉଁ ଗାଁରେ ବସାନ୍ତି ସେଠି ସେପଟେ ଯେଉଁ ଗୋଟେ ପଶ୍ଚିମ ଦିଗରେ ଗୋପୀନାଥ, ପୂର୍ବ ଦିଗରେ ଦେବୀ, ତାପରେ ଏପଟେ ମହାଦେବୀ, ରାଜକୀୟ ନୀତି ନିୟମ ଭିତରେ ବ୍ରାହ୍ମଣ ନିଶ୍ଚିତ ଭାବରେ ଏଇଟା ରହିବ। ପରବର୍ତ୍ତୀ ଆଜ୍ଞା ଆପଣଙ୍କ ସହିତ କଥା ହେଲୁ, ବଢ଼ିଆ ଲାଗିଲା। ସେ ମଉସାଙ୍କ ପାଖକୁ ଯିବା। ଆଜ୍ଞା ନା କ'ଣ? ମୋ ନାଁ ନୀଳକଣ୍ଠ ମହାପାତ୍ର। ବୟସ କେତେ? ବୟସ 75 ଚାଲିଛି। ଆପଣଙ୍କ ଗାଁ ନାଁ ପ୍ରହରାଜପୁର, ଏମିତିଆ ଗୋଟେ ନାଁ ଗାଁର କାହିଁକି? ଏ ଗାଁର ମୁଖ୍ୟ ଲୋକ ସେତେବେଳେ ଗାଁକୁ ବସେଇବା ପାଇଁ ଗାଁ ପ୍ରହରାଜ ଥିଲେ, ରାଜବଂଶର ବ୍ରାହ୍ମଣ ଗୁରୁ। ସେ କୌଣସି ହଁ ସେ ତାଙ୍କୁ ତାଙ୍କରି ଅନୁସାରେ ସେ ପ୍ରହରାଜପୁର ଗାଁ ଦେଲେ, ରାଜା ନାଁ ଦେଲେ। ଗାଁର ମୁଖ୍ୟତଃ ପର୍ବପର୍ବାଣି ସବୁ କ'ଣ କ'ଣ? ଆଜ୍ଞା ସବୁ ପର୍ବ ଅଛି। ଆଜ୍ଞା କ'ଣ କ'ଣ ପର୍ବ? ପ୍ରଥମେ ଏକ ହେଲା ଦୋଳ ପୂର୍ଣ୍ଣମୀ ପ୍ରଥମ ପର୍ବ, ତାପରେ ଶୀତଳ ଷଷ୍ଠୀ, ଚମ୍ପକ ଦ୍ୱାଦଶୀ, ଦୋଳ ଦୋଳ ପୂର୍ଣ୍ଣମୀରେ ଦୋଳ 5 କାଳ ବାହାରନ୍ତି। ଶୀତଳ ଷଷ୍ଠୀରେ ସେ ଭୋଗରାଗ ହୁଏ, ଶୁକ୍ଲି ଭୋଗ ହେଇକି ରଜ ନୁହଁ ନା, ଶୀତଳ ବାହାରନ୍ତି, ଚମ୍ପକ ଦ୍ୱାଦଶୀ ବାହାରିବେ। ଶୀତଳ ଷଷ୍ଠୀରେ ଜଣେ ଦେବତା ବାହା ହୁଅନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ? ଶିବ ପାର୍ବତୀ। ସେ ଭାବିକି କୁହ କ'ଣ ଭାବୁଛୁ କି? ଶୀତଳ ଷଷ୍ଠୀ ଶିବ ପାର୍ବତୀ। ନୃସିଂହ ଆଉ ଲକ୍ଷ୍ମୀ, ତମେ ବରଯାତ୍ରୀ ଯାଇଥିବ ନା ତାଙ୍କର ଶୀତଳ ଷଷ୍ଠୀରେ? ଶିବ ପାର୍ବତୀ ଠିକ କହିଥିଲ। ଆଉ ମୁଁ କହିଥିଲି, ମୁଁ କହିଥିଲି। ଘରେ କିଏ କିଏ ଅଛନ୍ତି? ଘରେ ଆଜ୍ଞା ଘରେ ନାହାନ୍ତି, ବାହାରେ ଅଛନ୍ତି, ପୁଅ ଅଛନ୍ତି। ଆପଣ ଏଠି ଏକା ଅଛନ୍ତି? ଆପଣଙ୍କ ପାଖରେ ଏଠି ଗାଁ ଘରେ କିଏ କିଏ ରହୁଛନ୍ତି? ମୁଁ ରହୁଛି, ଏକୁଟିଆ ରହୁଛି। ଆପଣ ଏକୁଟିଆ ରହୁଛନ୍ତି? ରୋଷେଇ ବାସ ନିଜେ ଏଇ ବୟସରେ ରୋଷେଇ କରୁଛନ୍ତି? ନିଜେ ନିଜର ଜାମାପଟା ସଫା କରୁଛନ୍ତି? ଦେହ ପା ପାଇଁ ଔଷଧ ସେଇ ଆସୁଛି? ପୁଅମାନେ ଆସନ୍ତି ଦେଇକି ଯାଆନ୍ତି? କେବେ କେମିତି ଏସବୁକୁ ଛାଡି ପିଲାମାନଙ୍କ ପାଖକୁ ଯିବାକୁ ମନ ହେଇନି? ବୟସ ବଢିଗଲାଣି, ଶରୀର ଅସହାୟ ହେଲାଣି, ଯାଉଛି ଏବେ ତ ପିଲାଙ୍କ ପାଖରୁ ଆସିଛି, କିନ୍ତୁ ମଝିରେ ମଝିରେ ଗାଁକୁ ପଳେଇ ଆସନ୍ତି। ଗାଁର ମୋହ ଛାଡ଼ିନି, ମମତା ଛାଡ଼ିନି। ହଉ, ଗାଁର ମୋହ ରହୁ, ମମତା ରହୁ, କେଡ଼େ ବଢିଆ କଥା କହିଲେ। ଗାଁର ପର୍ବପର୍ବାଣି, ଗାଁର ଜଟି ପ୍ରହରାଜଙ୍କ ଭଳି ରାଜପୁରୋହିତ, ଆଉ ଡେରି କରନି ନନା, ସମ୍ପର୍କର ଗୁଆ ବଢେଇ ଦିଅ। ହଉ ଆଜ୍ଞା, ଇଏ ଗୁଆକୁ ସାଇତି ରଖିବେ, ଇଏ ଗୁଆକୁ ଆପଣ ସାଇତି ରଖିବେ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ସଦସ୍ୟ। ଆଉ ଗୋଟିଏ କଥା ଆପଣଙ୍କୁ, ଶେଷ କଥା, ଏବେ ଆମର ଗୋଟିଏ ଉପହାର ବି ଆପଣ ଗ୍ରହଣ କରୁନାହାନ୍ତି? କ'ଣ ନବାକୁ କ'ଣ ଆମେ ମନା କରୁଛୁ? ଝୁଲା ପଡ଼ିଯିବା? ଗୋଟେ ଦାସିଆ ବାହାରି ଉପରେ ଗୋଟେ ଛୋଟ ବହିଟେ ଲେଖିଥିଲି ମୁଁ, ଆଜ୍ଞା ସେଥିରୁ ଦୁଇଟି ଆପଣଙ୍କୁ ଦେବି। ନନା, ଦୁନିଆରେ ଯେତେ ଦାନ ଅଛି ବହି ଭଳିଆ ଦାନ କିଛି ନାହିଁ। ହଁ ହଁ ନିଅ ନିଅ। କ'ଣ ତେବେ ନବୁନି? ନା ନଉନା, କ'ଣ ଯଦି କାମରେ ଲାଗିବ? ହଁ, ମିଟୁ କହୁଥିଲା ଲଣ୍ଠଣ କାଚ ପୋଛା ହବ। ଲଣ୍ଠଣ କାଚ ପୋଛିବ ମିଟୁ ଭାଉଜ? ଦେବା ନୂଆ ଆଉ ପୋଛିବ ଲଣ୍ଠଣ କାଚ, ମୁଁ ଦେବି ବହି ତମକୁ। ଛେ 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 ଛେ, ହଉ ଆଜ୍ଞା ଆମେ ଦି ନନା ଆସୁଛୁ। ଏ ନନା ମଝିରେ ମଝିରେ କଥାରେ ଏମିତି କହେ, ପୁସ୍ତକ କିନ୍ତୁ ଆ ପାଇଁ ଦେବତା। ଯିବା ନନା, ଝଟ ଯିବା, ଝଟ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ଇରେ ନନା ରଥ, ଏଇ ରଥରେ ଜଗନ୍ନାଥ। କିଏ କହିଲା? ଏ ରଥକୁ ଗାଁ ବାଲା ଚୋରି କରି ଆଣିଥିବେ ସେଠୁ। କୋଉଠୁ? ପୁରୀରୁ। ହଁ ଦେଖୁନା କଣ ଚକ। ହଁ ହେଇତି ପିତବସନ। ହଁ ହେଇତି ଋଷି ପଟା। ହଁ କାରୁକାର୍ଯ୍ୟ। ହଁ ଚାନ୍ଦୁଆ। ହଁ ଏ ରଥ ନୁହଁ ନାଇଁ କରୁଛି, ଚକା ଅଛି ବୋଲି ଇଏ ରଥ। ଆଉ କାହାର ଚକା ଅଛି? କାହାର ରଥ ଇଏ ହେବା ଚକା? ହଁ ଇରେ ନନା, ଆ ଧରେ କୋଉଠି ଗୋଟେ ମେସିନ୍ ଇଞ୍ଜିନ୍ ଲାଗିଥିବ? ଆ ଧରେ ଇଞ୍ଜିନ୍ ଲାଗିଛି? ହଁ ଦେଖିଲ ଦେଖିଆ ପଶିକି ଦେଖ, କୋଉଠି ଇଞ୍ଜିନ୍ ପାଇବ ମତେ କହିବ। ଦେଖ ଭଲ କି ଦେଖ। ନାଇଁ ନାଇଁ ତ କୋଉଠି? ଓ ନନା, ହଁ ଇଏ ଜମା ଇଆଡ଼େ ଆସ କହୁଛି, ଇଏ ଜମା ରଥ ନୁହଁ। କାଇଁ କହିଲ? ସେଇଠି ଦେଖ, ଯଦି ରଥ ହେଇଥାନ୍ତା ଉପରେ ବାନା ଥାନ୍ତା। ଆଉ କ'ଣ ଯୋଉ ପଟାକୁ ତମେ ଋଷି ପଟା କହିଦବ, ଯୋଉ ପଟାରେ ଋଷି ବସିବେ ସେ ଋଷି ପଟା, ଯୋଉ ପଟାରେ ହଂସ ବସିବେ ସିଏ ହଂସ ପଟା। ଏଇଟା ଠିକିରି ଠିକିରି ପଟା? ଠିକିରି ପଟା? ହଁ କିଏ କହିଲା ଠିକିରି ପଟା? ଏଇଟା ଚିଡ଼ିଆ ପଟା, ନାଲି ପାନ ପଟା? ନୁହଁ ନୁହଁ। ଓ ନନା, ଇଏ ହେଇଟି ଶଗଡ଼ିଟା, ବୁଝିଲ ନନା? ଇଏ ଉପରେ ଠିଆ ହେଇଛନ୍ତି, ରଖା ହେଇଯାଇଛନ୍ତି
ଦୋଳ ବିମାନ ଓ ଦୋଳ ବିମାନ ଜାଣିପାରିଲ ଏବେ ଏତେବେଳେ କହିଲା କଥା ଧରା ପଡ଼ିଲା କିନ୍ତୁ ନନା ଏତେ ବଡ ଦୋଳ ବିମାନ ମୁଁ କାହିଁକି ଦେଖିନି ପିଲାଦିନୁ ମୁଁ ଦେଖିନି ନନା କାହାକୁ ଗୋଟେ ପଚାରିଲେ ହଁତା ହଁ ଓ ଭାଇନା ଟିକେ ଏଇଠିକି ଟିକେ ଆସନ୍ତୁ ଆଜ୍ଞା ନା କଣ ରମେଶ ମହାପାତ୍ର ରମେଶ ମହାପାତ୍ର ବୟସ କେତେ ହେଲାଣି 73 ମୋ ସାଙ୍ଗରେ ଝଗଡ଼ା ଲାଗୁଛି ଇଏ କହୁଛି ବିମାନ ଏ ନନା କହୁଛି ଏ ରଥ ନା ଏଇଟା ନୁହେଁ ଆପଣ ଯାହା ରଥ ଦେଖୁଛନ୍ତି ଇଏ ପ୍ରଥମେ ରଥ କରାଯାଇଛି ୟାକୁ କାରଣ ଇଏ ବିମାନ ଗାଁରେ ଭୋଗ ଖାଇବାକୁ ଆମ ଠାକୁର ଯାଆନ୍ତି ଯେତେକ ପର୍ବପର୍ବାଣୀରେ ମନ୍ଦିରକୁ ଆମର ଠାକୁର ମନ୍ଦିର ବିମାନରେ ବସି ଯାଆନ୍ତି ଏଇଟା ବିମାନ ଲୋକ କାନ୍ଧେଇକି ନଉଥିଲେ ଆଗରୁ କିନ୍ତୁ ଆଜ୍ଞା ଏଡ଼େ ବଡ଼ ଇଏ ତ କେତେ ଲମ୍ବା ହବ ଆଜ୍ଞା ବର୍ତ୍ତମାନ ମଣିଷ ସବୁ ଛୋଟ ହେଇଗଲାଣି ବୁଷାଳ ଲୋକ ଥିଲେ ବୁଡ଼ିକି ନଉଥିଲେ ଡେଙ୍ଗା ଥିଲେ ବହୁତ ଉଚ୍ଚା ଶକ୍ତିଶାଳୀ ଥିଲେ ଏଭଳିଆ ବିମାନ ନେଇକି ଯିବା କଥା କଣ ସହଜ କଥା ପ୍ରତ୍ୟେକ ଦୁଆରେ ଠିଆ ହେବେ ଭୋଗ ଖାଇବେ କଣ ହୁଅନ୍ତି କୋଉ ଠାକୁର ଯାଆନ୍ତି ଏଥିରେ ଯାଆନ୍ତି ଆମର ରାଧାକୃଷ୍ଣ ଯାଆନ୍ତି ମହାଦେବ ଯାଆନ୍ତି ଠାକୁରାଣୀଙ୍କର ବିମାନ ଚଳନ୍ତି ପ୍ରତିମା ଯାଆନ୍ତି ତା ମାନେ ଇଏ ବିମାନ ହଉଛି ସାମୁହିକ ବିମାନ ଯାହାଙ୍କର ଜାତ ସେଇ ଦେବତା ଆଧାରେ ବସିବେ ମନେକର ଦଶହରା ପଇଲା ଦେବୀ ଏଥିରେ ବସିଲେ ଶୀତଳ ଷଷ୍ଠୀ ହେଲା ଶିବ ଏଥିରେ ବସିଲେ ରଥଯାତ୍ରା ଆସିଲା ଶୁଣ ଶୁଣ ଆମର ଗାଡି ଷ୍ଟାଣ୍ଡରେ ଗାଡି ଥାଇ ଯିଏ ବାହା ହେଲା ଗାଡିକି ବୁକ୍ କଲେ ବହିଲା ଦେଲେ ତମେ କହୁଛ ଈଶ୍ୱରଙ୍କର ଏଇଠୁ ବୁକ୍ ହଉ ତାଙ୍କରି ଗାଡି ଠାକୁରଙ୍କର ଠାକୁରଙ୍କ ଗାଡି ଯିଏ ପଇସା ଦବ ସିଏ ନବ ଭଲରେ ମନ୍ଦିର କିଏ କୋଉଠି ମେଡିକାଲ ଯାଉ କୋଉଠି ଯାଉ ଗାଡି ବୁକି କଲେ ଗଲେ ଆଉ କଣ ସ୍ୱର୍ଗରେ କଣ ଡେକୋରେସନ ପାର୍ଟି ସପ୍ଲାୟର୍ସ ପାର୍ଟି ଅଛନ୍ତି ଗୋଟା ଖର୍ଚ୍ଚନ୍ତି ତାହେଲେ ଆଉ କଣ ଜାଣିଲ ନନା ହଉ ଆଜ୍ଞା ହଉ ଆପଣଙ୍କ ସହିତ କଥା ହେଲୁ ଭଲ ଲାଗିଲା ଗୋଟାଏ ବଡ କଥା ଏ ଭାଇନା କହିଲ ଆଗରୁ ସମୟ ଥିଲା ମଣିଷ ଏତେ ଉଚ୍ଚା ଥିଲେ ଆକୁ ମୁଣ୍ଡେଇ ପାରୁଥିଲେ ଆଜିକାଲି ସବୁ ଛୋଟ ହେଇଗଲେଣି ଆଜ୍ଞା ଘରେ ମାଉସୀ କେତେ ଉଚ୍ଚା ମୋଠୁ ଟିକେ ଉଚ୍ଚା ହବ ନନା ଶୁଣିଲ କଥା ଆଙ୍କ ମାଉସୀ ଆଙ୍କଠୁ ଉଚ୍ଚା ଇଏ କହୁଛନ୍ତି ଆଜିକାଲିକା ଲୋକ ଛୋଟ ହେଇଗଲେ ଛୋଟ ଆଚ୍ଛା ମାଉସୀ ଯଦି ଉଚ୍ଚା ଆଉ ମଝିରେ ମଝିରେ ଦଉଥିବେ ଯେତେବେଳେ ତାଜା ଚଢିବାକୁ ଦରକାର ହବ ସିଡି ମଉସା ନେବିନି ମାଉସୀ ଠିଆ ହବ ମଉସା ମାଉସୀ କାନ୍ଧରେ ଗୋଡ ଦେଲେ ତୋଳି ଆଣିବ ପୁଅ ଝିଅ ଘରେ କଣ ମୋର ତିନି ପୁଅ ଦୁଇ ଝିଅ ଚାକିରି ବାକିରି ସମସ୍ତ ଚାକିରି ଏଇ ବୟସରେ ସମସ୍ତେ ପଚାରୁଛନ୍ତି ନା ପଚାରୁଛନ୍ତି କଣ ବାହାରେ ସବୁ ଅଛନ୍ତି ମୁହଁଟା କେଡେ ହସ ହସ ମୁହଁ ଦେଖିଲ ପାନ ଗୁଆ ଗୁଣ୍ଡି ଖର୍ଚ୍ଚ କୋଉଠୁ ଆଣୁଛ ପାନ ମୁଁ ପେନସନ ପାଉଛି ହଉ ଏମିତି ସ୍ୱାଭିମାନୀ ହେଇ ରୁହନ୍ତୁ ମଝିରେ ମଝିରେ ଆମେ ଦି ନନା ଏମିତି ଥଟା ମଜା କରୁ ଭୁଲ ବୁଝିବେନି ଆଜ୍ଞା ନନା ସମ୍ପର୍କର ଗୁଆ ବଢା ଆଜ୍ଞା ଏ ଗୁଆକୁ ସାଇତି ରଖିଥିବେ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବରେଣ୍ୟ ସଦସ୍ୟ ଏଇ ଗଲା ଘଣ୍ଟୁଆ ଭାଇ ମାନେ ଆମର ଅଛନ୍ତି ଘଣ୍ଟୁଆ ଭାଇ ମୋର ଘଣ୍ଟୁଆ ଭାଇ ଟିକେ ଘଣ୍ଟ ବଜେଇଲ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।